ଚହଳ ପଡ଼ିଛି ରାଜଧାନୀରେ। ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡ଼ରେ ବୁଲୁଛି ବାଘ। ବାଘକୁ ଧରିବା ପାଇଁ ବନ ବିଭାଗର ରଣନୀତି। କୁକୁଡ଼ାର ଲୋଭ ଦେଖାଇ ଜଙ୍ଗଲ ଭିତରେ ଜନ୍ତା ବସାଇଛି ବନ ବିଭାଗ। ରାଜଧାନୀରେ ଚାଞ୍ଚଲ୍ୟ, ରାଜଧାନୀରେ ବୁଲୁଛି ବାଘ। ବାଘକୁ କାବୁ କରିବାକୁ ବନ ବିଭାଗର ରଣନୀତି। ସମୟ ସକାଳ 9ଟା। ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ପଡ଼ିଲା ହୁରି। ଗଛ ଉପରେ ବାଘ ଦେଖି ଚିତ୍କାର କଲେ ମହିଳା। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ମହିଳା ସଫେଇ କର୍ମଚାରୀଙ୍କ କହିବା ଅନୁଯାୟୀ ସେ ଡମ୍ପିଂ ୟାର୍ଡରେ ଅଳିଆ ସଫା କରୁଥିବା ସମୟରେ ଗଛ ଉପରେ ବାଘ ଦେଖିଥିଲେ। ହଳଦୀ ରଙ୍ଗର ବାଘ ଦେହରେ କଳା ଟିପା ପଡ଼ିଥିବା ଦେଖିଥିଲେ। ପରେ ବନ ବିଭାଗ ଅଧିକାରୀମାନେ ପାଦ ଚିହ୍ନ ଦେଖିବା ପରେ ବଢ଼ିଥିଲା ସନ୍ଦେହ। ବାଘ କି ଜଙ୍ଗଲୀ ଜନ୍ତୁ ଜାଣିବା ପାଇଁ ଏକ୍ସପର୍ଟ ମାନଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ସେ ଭଙ୍ଗା ପାଚେରୀ ସେପଟେ ଗଛ ଡାଳ ଖସଖସ ହେଲା ନା, କିନ୍ତୁ ନଟି ଖସଖସ ହେବାରୁ ମୁଁ ନଟିକି ଅନେଇଲା ବେଳକୁ ବାଘ ଗଛ ଉପରକୁ ଚଢ଼ୁଛି। ମାନେ ଗଛଟା ଶୋଇକି ଅଛି, ଶୋଇକରି ସେ ଗଛ ଉପରକୁ ଚଢ଼ିକି ଆସୁଥିବାର ମୁଁ ଦେଖିଲି। ପରା ମୁଁ ମାଉସୀଙ୍କୁ ଡାକିକି ନେଇକି ପଳେଇ ଆସିଲି। ମୁଁ କହିଲି ମାଉସୀ ପଳେଇ ଆସ, ଦୌଡ଼ା ଦୌଡ଼ି ହେଇକି ଆମେ ପଳେଇ ଆସିଲୁ। ଆସିବା ଭିତରେ ମୁଁ ଯାଇକିରି ଆଉ ଜଣେ ଆମର ଏଇ ଷ୍ଟାଫ୍ ଜଣକୁ, ମାନେ ଏୟାରପୋର୍ଟ ଷ୍ଟାଫ୍ ଜଣକୁ ମୁଁ ଡାକିଲି। ଡାକିବା ପରେ ସେ ସେଠୁ କହିଲେ କି ଆମ ଅଫିସରେ ଯାଇ କୁହନ୍ତୁ, ତାଙ୍କ ଯେଉଁ ସିକ୍ୟୁରିଟି ଅଫିସ ସେଠି ଯାଇ କହିଲି। କହିବା ପରେ ସେମାନେ ବି ଆସିକି ଦେଖିଲେ। ତାପରେ ସେ ତାଙ୍କ ଭିତରେ ସେ ସବୁ ଫୋନ୍ ଫାନ୍ କରିକି ଡକେଇଲେ। ଆମେ ଆସିକି ପହଞ୍ଚିଲା ପରେ ସେ କହିଲେ ସାର୍ ଆମେ ପଛପଟକୁ ଯାଇଥିଲୁ ପାସ୍ ପାଇଁ, ଆଉ ମୁଁ ସେଇଠି ଠିଆ ହେଲି। ଖସଖସ ଶୁଭା ହେଲା, ଖସଖସ ଶୁଭା ହେଲା କ'ଣ, ସେ ଯେତେବେଳେ ଟିକେ ଆଗକୁ ଯାଇ ଦେଖିଲା ବେଳକୁ ଗୋଟେ ମାନେ ବାଘଟା ଉପରକୁ ଚଢ଼ୁଛି। ସେ କହିଲେ କି ହଳଦିଆ କଲର୍ର, ତା ଉପରେ କଳା ରଙ୍ଗର ଠୋପା ଠୋପା ହେଇକି ଅଛି। ତାପରେ ସେ ଦୌଡ଼ିକି ଯେତେବେଳେ ପଳେଇ ଆସିଲେ ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ। ସେପଟେ ବାଘକୁ ଧରିବା ପାଇଁ ଜନ୍ତା, କୁକୁଡ଼ା, ଜାଲ ବିଛାଇଛି ବନ ବିଭାଗ। କୁକୁଡ଼ାର ଲୋଭ ଦେଖାଇ ବାଘକୁ କାବୁ କରିବାକୁ ଲକ୍ଷ୍ୟ ରହିଛି। ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡର ଆଖପାଖ ଜଙ୍ଗଲକୁ ସର୍ଚ୍ଚ ଅପରେସନ କରାଯାଇଛି। ଯେଉଁଆଡ଼େ ପାଦ ଚିହ୍ନ ପଡ଼ିଛି ସେହି ଅଞ୍ଚଳ ସବୁ ବୁଲି ଦେଖିଛନ୍ତି ରେଞ୍ଜର। ବାଘ ଧରିବା ପାଇଁ ବନ ବିଭାଗର 3ଟି ଟିମ୍ ଜଙ୍ଗଲର 3ଟି ଦିଗରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଏ ଖବର ରାଜଧାନୀରେ ହୁରି ପଡ଼ିବା ପରେ ବିମାନବନ୍ଦରର ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପହଞ୍ଚିଲା ଯେ ଏୟାରପୋର୍ଟ ପାଖରେ ଗୋଟେ ସେ ବାଘ ଛୁଆ ଦେଖିଲେ ବୋଲି ଖବର ଦେଇଥିଲେ, ଯାହା ମେସେଜ କରିଥିଲେ ଆମକୁ, ଆମେ ଆସିକି ତାକୁ ଦେଖା ଦେଇଥିଲୁ। ପାଦ ଚିହ୍ନ ଯାହା ପଡ଼ିଛି ସେଇଟା ବର୍ଷାରେ ଲିଭିଲିଭି ଯାଇଛି, ଜଣାପଡ଼ୁନି ଠିକ୍ରେ, ତଥାପି ଆମେ ଦେଖୁଛୁ ସେଇଟା କ୍ଲିଅର ପଗମାର୍କଟା ଦେଖିଲା ପରେ ଯାଇଥିଲୁ। ସେମିତି କହିହେବନି ଦେଖିଲା ପରେ କ'ଣ ଅଛି କ'ଣ ନାହିଁ, ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲଗୁଡ଼ା ଦେଖୁଛୁ, କନଫର୍ମ ହେଲା। ପୂର୍ବରୁ 2019 ପଳାଶପଲ୍ଲୀ ଅଞ୍ଚଳରେ ବୁଲୁଥିଲା ବାଘ। ପରେ ବିମାନବନ୍ଦର ନିକଟରେ ଥିବା ଜଙ୍ଗଲରୁ ଆସିଥିବା ଜଣାପଡ଼ିଥିଲା। ଜନ୍ତା ବସାଇ ବନ ବିଭାଗର ଅଧିକାରୀମାନେ ବାଘକୁ କାବୁ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।